ବିଷ୍ଣୁ ନିଜର ସମାଜର ବିରୁଦ୍ଧରେ ଯାଇ ବାହା ହୋଇଥିଲା। ଏଥିପାଇଁ ତାକୁ ଗାଁରୁ ଦୂରରେ ରହିବା ପାଇଁ ଦଣ୍ଡ ମିଳିଥିଲା। ବିଷ୍ଣୁ, ଅପର୍ଣ୍ଣା ନିଜର ଝିଅ ପଲ୍ଲବୀ ସହିତ ବାହାର ଗାଁରେ ରହୁଥିଲେ। ସେମାନେ ସକାଳେ ବିଷ୍ଣୁ ମୂଲିଆ କାମ ପାଇଁ ଅନ୍ୟ ଗାଁକୁ ବାହାରି ଯାଉଥିଲା। ରାସ୍ତାରେ ସେ ପଲ୍ଲବୀକୁ ମଧ୍ୟ ସ୍କୁଲରେ ଛାଡ଼ି ଦେଉଥିଲା। ଏପଟେ ଘରେ ଅପର୍ଣ୍ଣା ଏକୁଟିଆ ରହୁଥିଲା। ଘରର ସବୁ କାମ କରିବା ପରେ ତା ପାଖରେ ସମୟ ବଞ୍ଚୁଥିଲା। ଏଥିପାଇଁ ସେ ପୋଖରୀରୁ ମାଛ ଧରୁଥିଲା। ପ୍ରତିଦିନ ମାଛ ଧରି ଧରି ଅପର୍ଣ୍ଣା ଏହି କାମରେ ପାରଙ୍ଗମ ହୋଇଯାଇଥିଲା। ଏବେ ସେ ନିଜର ହାତ ଦ୍ୱାରା ହିଁ ମାଛ ଧରି ନେଉଥିଲା। ଏହା ହେଲା ନା କଥା, ଆଜି ତ ମାଛକୁ ଫ୍ରାଏ କରିବି। ଯେଉଁ ବି ମାଛକୁ ଅପର୍ଣ୍ଣା ପୋଖରୀରେ ଧରୁଥିଲା, ତାକୁ ସେ ଘରକୁ ଆଣି ସଫା କରି ତାକୁ ରୋଷେଇ କରୁଥିଲା। ବାସ୍ନା ତ ବହୁତ ଭଲ ହେଉଛି, ଆଶା କରୁଛି ସ୍ୱାଦ ମଧ୍ୟ ଭଲ ଲାଗୁଥିବ। ସନ୍ଧ୍ୟାରେ ଯେବେ ବିଷ୍ଣୁ ଏବଂ ପଲ୍ଲବୀ ଘରକୁ ଫେରିଲେ, ତେବେ ଅପର୍ଣ୍ଣା ସେମାନଙ୍କୁ ଖାଇବା ସହିତ ମାଛ ମଧ୍ୟ ଦେଉଥିଲା। ଚାଖି କରି କୁହ, ଆଜି କେମିତି ଲାଗୁଛି? ମା, ଏଥିରେ ଚାଖିବାର କଣ ଅଛି? ତମେ ଯଦି ତିଆରି କରିଛ, ତେବେ ଭଲ ହିଁ ତିଆରି କରିଥିବ। ଆଚ୍ଛା, ତାହେଲେ ଏମିତି କଥା। ହଁ ମା, ମୁଁ ଯେବେ ତମ ହାତରେ ତିଆରି ମାଛ ମୋ ସାଙ୍ଗମାନଙ୍କୁ ଖୁଆଉଛି ନା, ତେବେ ସେମାନେ ମୋର ପୁରା ଡବା ଖାଲି କରିଦେଉଛନ୍ତି। ଆଉ ପୁଣି କହୁଛନ୍ତି, ତୋ ମା ତ ବହୁତ ଭଲ ମାଛ ରାନ୍ଧୁଛନ୍ତି। ବହୁତ ଭଲ କଥା। ହଁ, ମାଛ ତ ତମେ ବହୁତ ଭଲ ରାନ୍ଧୁଛ ଅପର୍ଣ୍ଣା, ଏଥିରେ କୌଣସି ଶଙ୍କା ନାହିଁ। ମାଛ କଥାରୁ ମନେ ପଡ଼ିଲା, ମୁଁ ଭାବୁଛି ଯେ ମୁଁ ପ୍ରତିଦିନ ଅଧିକ ମାଛ ଧରି ତାକୁ ବଜାରରେ ବିକ୍ରି କରିବି। ଏହାଦ୍ୱାରା ମତେ କିଛି ପଇସା ମଧ୍ୟ ମିଳିଯିବ। ହଁ, ବିକି ତ ପାରିବ। ତମକୁ ତ ମାଛ ଧରିବା ବି ଆସୁଛି, ସତ ନା? ତେବେ କାଲିଠାରୁ ମୁଁ ଏହି କାମ ଆରମ୍ଭ କରିଦେଉଛି। ଆଗାମୀ ଦିନ ହିଁ ଅପର୍ଣ୍ଣା ବହୁତ ଗୁଡ଼ିଏ ମାଛକୁ ଧରିଲା ଆଉ ତାପରେ ସେଗୁଡ଼ିକୁ ନେଇ ବଜାରରେ ପହଞ୍ଚିଗଲା। ତାଜା ତାଜା ମାଛ, ଆଜି ହିଁ ଧରିଛି, ବିଲକୁଲ ତାଜା ତାଜା ମାଛ। ମିଠା ପାଣିର ମାଛ କଣ ସେଗୁଡ଼ିକ? ନାହିଁ ଦିଦି, ଏଗୁଡ଼ିକ ହେଉଛି ଲୁଣି ପାଣିର ମାଛ, ସମୁଦ୍ରର। ନାହିଁ ନାହିଁ, ମତେ ତାହା ଦରକାର ନାହିଁ। ଅନେକ ଲୋକ ଅପର୍ଣ୍ଣା ପାଖକୁ ମାଛ ଦେଖିବାକୁ ଆସିଲେ, କିନ୍ତୁ ବହୁତ ହି କମ୍ ଲୋକ ମାଛ କିଣି ନେଇଗଲେ। ଏହା ଦେଖି ଅପର୍ଣ୍ଣା ନିରାଶ ହୋଇଗଲା। କିଛି ଅସୁବିଧା ନାହିଁ, ଆଜି ମୋର ପ୍ରଥମ ଦିନ। ଆଗକୁ ହୋଇପାରେ ମୋର ମାଛ ବ୍ୟବସାୟ ବହୁତ ଭଲ ଚାଲିବ। ଅପର୍ଣ୍ଣା ନିଜକୁ ସାନ୍ତ୍ୱନା ଦେଲା ଆଉ ଟୋକେ ନେଇ ଘର ଆଡ଼କୁ ବାହାରି ପଡ଼ିଲା। ଆଗାମୀ ଦିନ ମଧ୍ୟ ଅପର୍ଣ୍ଣା ଅନେକ ଗୁଡ଼ିଏ ମାଛ ଧରିଲା ଆଉ ତାକୁ ବିକ୍ରି କରିବା ପାଇଁ ବଜାରରେ ପହଞ୍ଚିଗଲା। ମାଛ ନିଅ ମାଛ, ତାଜା ତାଜା ମାଛ। ଆଜି ମଧ୍ୟ ସେପରି ହିଁ ଅବସ୍ଥା ଥିଲା। ମାଛ ବିକ୍ରି ହିଁ ହେଉନଥିଲା। ଏପରି ଅନେକ ଦିନ ପର୍ଯ୍ୟନ୍ତ ଚାଲିଲା ଆଉ ତାପରେ ଅପର୍ଣ୍ଣା ସମ୍ପୂର୍ଣ୍ଣ ଭାବେ ନିରାଶ ହୋଇଗଲା। ସେ ମାଛ ଗୁଡ଼ିକ ଟୋକେଇ ନେଇ ଘରେ ପହଞ୍ଚିଲା। ଉଦାସ ହୋଇ ସେ ରୋଷେଇ କଲା। ବିଷ୍ଣୁ ଯେବେ ଘରକୁ ଫେରିଲା, ତେବେ ସେ ବୁଝି ଯାଇଥିଲା ଯେ ତାର ସ୍ତ୍ରୀର ମୁଡ୍ ଖରାପ ଅଛି। କଥା କଣ ଅପର୍ଣ୍ଣା? ମୁଁ ଭାବିଥିଲି ଯେ ମାଛ ବିକ୍ରି କରି କିଛି ପଇସା ରୋଜଗାର କରିନେବି, କିନ୍ତୁ ମୋର ମାଛ ତ କିଏ ମଧ୍ୟ କିଣୁନାହାନ୍ତି। ଆରେ, ମାଛ ବିକିବା ଜାଗାରେ ଯଦି ତମେ ନିଜର ମାଛ ଭାତ ବିକନ୍ତ, ତେବେ ସମସ୍ତେ କିଣିଥାନ୍ତେ। ତମେ ବି ନା, ମତେ ଖାଲି ଥଟ୍ଟା ହିଁ ଉଡାଉଥାଅ। ଆରେ ନାଇଁ ନାଇଁ, ମୁଁ ତମର ଥଟ୍ଟା କାହିଁକି କରିବି? ମୁଁ ସତ କହୁଛି। ତମେ ସୁଆଦିଆ ମାଛ ଭାତ କରୁଛ ଆଉ ମାଛ ନିଜେ ହିଁ ଧରୁଛ, ତେଣୁ ତୁମେ ଦାମ ବି କମ୍ ରଖିପାରିବ। ଥରେ ତ ଭାବିକିରି ଦେଖ। ବିଷ୍ଣୁ ଏହି କଥାଟି କହି ଘର ବାହାରକୁ ଚାଲିଗଲା ଆଉ ଅପର୍ଣ୍ଣା ଏ ବିଷୟରେ ଭାବିବାକୁ ଲାଗିଲା। ସବୁ ଲୋକ ତ ମୋର ମାଛ ଭାତର ବହୁତ ପ୍ରଶଂସା କରୁଛନ୍ତି, ତେବେ ମୁଁ ଥରେ ଚେଷ୍ଟା କରି ଦେଖି ହିଁ ତ ପାରିବି ନା? ମତେ ତ ଏମିତି ବି ରୋଜଗାର କରିବାର ଅଛି। ମାଛ ବିକ୍ରି କରି ହେଉ କିମ୍ବା ମାଛ ଭାତ ବିକ୍ରି କରି, କଣ ଫରକ ପଡୁଛି? ଏବେ ଅପର୍ଣ୍ଣାର ଚେହେରାରେ ହସ ଆସିଲା ଆଉ ସେ ଥରେ ଚେଷ୍ଟା କରିବା ପାଇଁ ପ୍ରସ୍ତୁତ ହୋଇଗଲା। ଆଗାମୀ ଦିନ ଅପର୍ଣ୍ଣା ତାଜା ତାଜା ମାଛଗୁଡ଼ିକୁ ଧରିଲା ଆଉ ତାପରେ ସେଇ ମାଛଗୁଡ଼ିକର ଭଜା ତିଆରି କଲା। ଯେବେ ସବୁ ପ୍ରସ୍ତୁତ ହୋଇଗଲା, ତେବେ ଅପର୍ଣ୍ଣା ଗୋଟିଏ ଡବାରେ ମାଛ ଆଉ ଗୋଟିଏ ଡବାରେ ଭାତ ପୁରାଇଲା ଆଉ ସେ ସବୁକୁ ମୁଣିରେ ଭର୍ତ୍ତି କରି ଘରୁ ବାହାରକୁ ବାହାରିଲା। ଅପର୍ଣ୍ଣା ବଜାରରେ ପହଞ୍ଚିଲା। ମାଛ ଭଜା ଭାତ, କେବଳ 25 ଟଙ୍କାରେ ମାଛ ଭଜା ଭାତ। ମାଛ ଭଜା ଭାତ ଶୁଣିବା ମାତ୍ରେ ଗ୍ରାହକ ଟାଣି ହୋଇ ଆସିଲେ। ମାଛ ତାଜା ଅଛି ନା? ହଁ, ଆଜି ସକାଳୁ ହିଁ ମୁଁ ଧରିଛି। ଠିକ ଅଛି, ଠିକ ଅଛି, ମତେ ଗୋଟେ ପ୍ଲେଟ ଦେଇଦିଅ। ଅପର୍ଣ୍ଣା ସେହି ଲୋକଟିକୁ ମାଛ ଭଜା ଭାତ ଦେଲା। ସେହି ଲୋକଟି ସେଇଠି ଛିଡା ହୋଇ ଖାଇବାକୁ ଲାଗିଲା। ତାର ମାଛର ବାସ୍ନା ମହକିବାକୁ ଲାଗିଲା ଆଉ ଅନେକ ଗୁଡ଼ିଏ ଲୋକ ଅପର୍ଣ୍ଣା ପାଖକୁ ଆସିଲେ। ମତେ ବି ଗୋଟେ ପ୍ଲେଟ ଦିଅ। ହଁ, ଯେପରି ଯେପରି ଗ୍ରାହକ ଆସିବାକୁ ଲାଗିଲେ, ଅପର୍ଣ୍ଣା ସମସ୍ତଙ୍କୁ ମାଛ ଭଜା ଭାତ ଦେବାକୁ ଲାଗିଲା। ସେ ଖୁସି ଥିଲା। ପ୍ରତି ପ୍ଲେଟ୍ ପାଇଁ ତାକୁ 25 ଟଙ୍କା ମିଳୁଥିଲା। କିଛି ସମୟ ପରେ ତାର ସବୁ ମାଛ ଭଜା ଏବଂ ଭାତ ଶେଷ ହୋଇଗଲା ଆଉ ସେ ନିଜ ଘରକୁ ଫେରି ଆସିଲା। ସନ୍ଧ୍ୟାରେ ଯେବେ ବିଷ୍ଣୁ ଘରକୁ ଆସିଲା, ତେବେ ଅପର୍ଣ୍ଣା ବିଷ୍ଣୁ ସାମ୍ନାରେ ଜିଲାପି ରଖିଲା। ଜିଲାପି! ଆରେ, ଏହା କେଉଁ ଖୁସିରେ? ତମେ ପ୍ରଥମେ ଖାଅ, ତାପରେ କହିବି। ତିନି ଜଣ ଜିଲାପି ଖାଇବାକୁ ଲାଗିଲେ ଆଉ ଅପର୍ଣ୍ଣା ବିଷ୍ଣୁଙ୍କୁ ଆଜିର ସବୁ ଘଟଣା କହିଲା। ମୁଁ କହୁଥିଲି ନା, ତୁମର ମାଛ ଭାତ ବହୁତ ଭଲ ବିକ୍ରି ହେବ। ଏବେ ଦିଅ, ମତେ ବି ମାଛ ଭାତ ଦେଇଦିଅ। ଆରେ ଆରେ ଆରେ, ତାହା ତ ସବୁ ବିକ୍ରି ହେଇଗଲା। କଣ? ଆଉ ସେହି ଦିନଠାରୁ ଅପର୍ଣ୍ଣାର ମାଛ ଭଜା ଭାତର ବ୍ୟବସାୟ ଭଲ ଚାଲିଲା। ଲୋକେ ଅପେକ୍ଷା କରୁଥିଲେ ଯେ କେବେ ଅପର୍ଣ୍ଣା ବଜାରକୁ ଆସିବ। ଆରେ, ଏଇ ଦେଖ, ମାଛ ଭାତ ବାଲି ଆସିଗଲା। ସେ ଆସିବା ମାତ୍ରେ ତା ପାଖରେ ଭିଡ଼ ଜମା ହେଇଯାଉଥିଲା। ନିଜର ରୋଜଗାର ହୋଇଥିବା ପଇସାରେ ସେ ନିଜର ଘରକୁ ମରାମତି କଲା। ବିଷ୍ଣୁ ମଧ୍ୟ ଅପର୍ଣ୍ଣାକୁ ସାହାଯ୍ୟ କରୁଥିଲା ମାଛ ଭଜା ଭାତ ବିକ୍ରି କରିବାରେ। ବିଷ୍ଣୁ ମୂଲିଆ କାମ କରିବା ଛାଡ଼ିଦେଲା। ସ୍ୱାମୀ ସ୍ତ୍ରୀ ମିଶି ମାଛ ଭଜା ଭାତ ବିକ୍ରି କରୁଥିଲେ। ବଜାରରେ ସେମାନଙ୍କର ଦୋକାନ ମଧ୍ୟ ଖୋଲି ଯାଇଥିଲା। ମାଛ ଭାତର ବ୍ୟବସାୟ ଭଲ ଚାଲିଲା ଆଉ କିଛି ଦିନ ଭିତରେ ହିଁ ପୁରା ଗାଁରେ ଅପର୍ଣ୍ଣା ମାଛ ଭାତ ବିକ୍ରି ପାଇଁ ପ୍ରସିଦ୍ଧ ହୋଇଗଲା। ଏବେ ତାର ପୁରା ପରିବାର ତାକୁ ଏଇ କାମରେ ସାହାଯ୍ୟ କରିବାକୁ ଲାଗିଲେ। ହରି ଜଣେ କେଉଟ ଥିଲା, ଯିଏ ନଦୀରୁ ସବୁଦିନ ତଟକା ତଟକା ମାଛ ଧରି ଆଣୁଥିଲା। ତା ସ୍ତ୍ରୀ ଉର୍ମି ଗର୍ଭବତୀ ଥିଲା। ଆସିଗଲ ତମେ? ମୁଁ ତମ ପାଇଁ ଚା ନେଇ ଆସୁଛି। ନାଇଁ ରେ, ଏତେ ଟେନସନ ନେ ନା ରେ, ମୁଁ ନିଜେ ବନେଇ ଦେବି। ଆରେ ନାଇଁ, ଏମିତି କେମିତି ଚାଲିବ? କାହିଁକି ହବନି ରେ? ଏବେ ତ ଡେଲିଭରିରେ ଆଉ କେତେ ଦିନ ବା ରହିଗଲା। ତୁ ବିଶ୍ରାମ କର, ମୁଁ ଅଛି ନା, ମୁଁ ସବୁ କାମ କରିଦେବି। ଖାଇବା ବି ମୁଁ ବନେଇଦେବି, ଘରକୁ ସଫାସୁତୁରା ବି ମୁଁ କରିଦେବି। ହସୁଛୁ କାହିଁକି ରେ? ଏବେ ସବୁ କାମ ମୁଁ ହିଁ କରିବି। ଏମିତିରେ ବି ଏଇ ଛୁଆ ପାଇଁ କି ଜାଣି ମାନସିକ କରିଛୁ ତୁ। ଆଜି 10 ବର୍ଷ ପରେ ଆମ ଘରେ ଦୋଳି ହଲିବାକୁ ଯାଉଛି, ମୁଁ ବି ଟିକେ ରିସ୍କ ନେବିନି। ଠିକ ଅଛି, ଏବେ ତମେ ହିଁ କର ସବୁ କିଛି। ସେଇ ଦିନରୁ ହରି ଘରର ସବୁ କାମ ଆଉ ମାଛ ଧରିବାର କାମ ଏକୁଟିଆ ହିଁ କରିବାକୁ ଲାଗିଲା। ସିଏ ଉର୍ମିକୁ କିଛି ବି କାମ କରିବାକୁ ଦଉନଥିଲା। ହରି ବହୁତ ଖୁସି ଥିଲା। କିଛି ଦିନ ପରେ ଉର୍ମି ଗୋଟେ ଚନ୍ଦ୍ର ପରି ପୁଅକୁ ଜନ୍ମ ଦେଲା। ହରିର ଖୁସିରେ ଚାନ୍ଦିନୀ ଲାଗିଗଲା। ଏଇ ଦିନର ଅପେକ୍ଷା ତାକୁ 10 ବର୍ଷରୁ ଥିଲା। ଆରେ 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 ଉର୍ମି, ଦେଖ, ଆମ ପୁଅ କେତେ ସୁନ୍ଦର ହେଇଛି ରେ। ହବ ତ, ତମର ପୁଅ ଯୋଉ। ଏମିତିରେ ଏବେ ୟାର ନାଁ କଣ ରଖିବ? ୟାର ନାଁ ଜୟ ରଖିବା। ବାଃ, ବଢିଆ ନାଁଟା। ପୁଅର ଜନ୍ମ ହେବାରୁ ହରି ଆଉ ଉର୍ମି ବହୁତ ଖୁସି ଥିଲେ। ଏବେଠୁ ହରି ସବୁଦିନ ଶୀଘ୍ର ଘରକୁ ଫେରି ଆସୁଥିଲା। ଆରେ ଆରେ, ତମେ ଆସିଯାଇଛ? ହଁ, ମତେ ମୋର ଜୟ ସହିତ ଖେଳିବାକୁ ଅଛି ନା। ଗୋଟେ କାମ କର ନା, ତାକୁ ବି ତମେ ସମୁଦ୍ରକୁ ନେଇଯାଅ। ଏମିତି ମତାମତ ମନ୍ଦ ତ ନୁହେଁ। କଣ କହିଲ? ତା ସହିତ ତା ମାକୁ ନେଇଯିବି ତ। ମାନେ କଣ? ମାନେ ଏଇଆ କି କାଲି ମୁଁ ତମ ଦୁଇ ଜଣକୁ ସମୁଦ୍ରକୁ ବୁଲେଇବାକୁ ନେଇଯିବି। ସତରେ? ହଁ। ବାଃ, ମୁଁ ତ ବହୁତ ବର୍ଷରୁ ସମୁଦ୍ରକୁ ଯାଇନି। କାଲି ଯିବୁ ନା? ହଁ। ଉର୍ମି ବହୁତ ଖୁସି ଥିଲା। ସିଏ ସମୁଦ୍ରକୁ ବୁଲିବାକୁ ଯିବାର ଥିଲା। ତା ପରଦିନ ହରି ଆଉ ଉର୍ମି ତାଙ୍କ ଛୁଆକୁ ନେଇ ସେ ସମୁଦ୍ର କୂଳକୁ ଯାଇ ପହଞ୍ଚିଲେ। ହରି ଉର୍ମିକୁ ଡଙ୍ଗାରେ ବସେଇଲା ଆଉ ତାପରେ ସେମାନେ ବୁଲିବାକୁ ଚାଲିଗଲେ। ହରି କାତ ମାରୁଥିଲା ଆଉ ଉର୍ମି ସମୁଦ୍ରର ସୁନ୍ଦରତା ଦେଖୁଥିଲା। କେତେ ସୁନ୍ଦର ହେଇଛି ନା? ହଁ, ସମୁଦ୍ର ମଝିରେ ଯିବା ନା, ସେଠିକାର ଦୃଶ୍ୟ ବହୁତ ସୁନ୍ଦର। ଚାଲ ଶୀଘ୍ର। ହରି ଡଙ୍ଗାକୁ ସମୁଦ୍ର ମଝିରେ ନେଇଗଲା। ଚାରିପଟେ କେବଳ ସମୁଦ୍ର ହିଁ ସମୁଦ୍ର ଥିଲା। କେତେ ସୁନ୍ଦର! ତତେ କହିଥିଲି ନା, ତତେ ଏ ଦୃଶ୍ୟ ଭଲ ଲାଗିବ? ହାଏ, ବହୁତ ସୁନ୍ଦର ହେଇଛି। ହରି ଆଉ ଉର୍ମି ସମୁଦ୍ରର ଗୋଟେ ପାଖକୁ ଦେଖୁଥିଲେ ଆଉ ଆରପଟେ ସମୁଦ୍ରରେ ବଡ଼ ବଡ଼ ତରଙ୍ଗ ହେଉଥିଲା। ଯେତେବେଳେ ଯାଏ ହରିର ଧ୍ୟାନ ଢେଉ ଉପରେ ପଡ଼ିଲା, ସେଇ ଢେଉ ତାଙ୍କର ଡଙ୍ଗାର ବହୁତ ପାଖକୁ ଆସି ସାରିଥିଲା ଆଉ ତାପରେ ଢେଉ ଡଙ୍ଗାକୁ ଓଲଟେଇ ଦେଲା। ଉର୍ମି, ହରି ଆଉ ଜୟ ଅଲଗା ଅଲଗା ଦିଶାରେ ଭାସିଗଲେ। ଉର୍ମି, ଉର୍ମି! ମୋ ଛୁଆ, ମୋ ଛୁଆ କୋଉଠି ଅଛି? ହରିକୁ ଉର୍ମି ମିଳିଗଲା, ହେଲେ ଛୁଆର ନାଁ ଚିହ୍ନ ନଥିଲା। ଉର୍ମି! ହରି କାନ୍ଦୁ କାନ୍ଦୁ ଉର୍ମିକୁ କୂଳ ଯାଏ ଆଣିଲା। ପୁଣି କୂଳରେ ଆସି ଦୁଇ ଜଣ ବହୁତ କାନ୍ଦିବାକୁ ଲାଗିଲେ। ମୋ ଜୟ, ମୋ ଜୟ, ମୋ ଜୟ! ମୋ ଛୁଆ! 10 ବର୍ଷ ପରେ ହରି ଉର୍ମିର ଛୁଆ ହେଲା, ହେଲେ ତାକୁ ବି ଭଗବାନ ତାଙ୍କଠୁ ଛଡ଼େଇ ନେଲେ। କୁନି ଜୟ ସମୁଦ୍ରର ଲହରୀରେ ବୋହି ବୋହି ପାହାଡ଼ର କୂଳରେ ଯାଇ ପହଞ୍ଚିଲା। ସେତେବେଳେ ଜଣେ କେଳାକୁ ଛୁଆର କାନ୍ଦ ଶୁଭିଲା। ଏଇ ଛୁଆଟା ଏଇଠି କେମିତି ଆସିଲା? ଆରେ ବାବରେ! କେଳାଟି ସାଙ୍ଗେ ସାଙ୍ଗେ ଛୁଆଟାକୁ ପାଣିରୁ ଉଠେଇ ନେଲା। ୟାର ମା ବାପା କିଏ ଥିବେ? ସେମାନେ ଦୁଇ ଜଣ ବି ସମୁଦ୍ରରେ ବୁଡ଼ି ଯାଇନଥିବେ ତ? ଆରେ ଆରେ, ଏଇଆ ହିଁ ହେଇଥିବ। ଆଉ କେହି ତ ଆଖପାଖରେ ଦେଖାଯାଉନାହାନ୍ତି, ମାନେ ସମୁଦ୍ର ତାଙ୍କୁ ଛଡ଼େଇ ନେଇଛି। ଏବେ ଏଇ ବିଚରା ପିଲାଟାର କ'ଣ ହବ? ଲାଗୁଛି ଭଗବାନ ଏଇ ଦାୟିତ୍ୱ ମତେ ହିଁ ଦେଇଛନ୍ତି। ଆଜିଠୁ ମୁଁ ହିଁ ତାର ପରିବାର। ନଥୁ କେଳା ପିଲାଟାକୁ ତା ସହିତ ନେଇଗଲା। ସେ ପିଲାଟାର ବହୁତ ଭଲ ଭାବେ ଦେଖାଶୁଣା କରିବା ଆରମ୍ଭ କଲା। ଏବେ ନଥୁ ହିଁ ସେ ଛୁଆଟାର ସବୁ କିଛି ଥିଲା। ଆରେ ରେ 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 ରେ, ମୁନାକୁ ଭୋକ ହେଲାଣି। ଏଇ ଦେଖ, ବାପା ତୋ ପାଇଁ କ୍ଷୀର ଆଣିଛି। ନଥୁ ଏକୁଟିଆ ରହୁଥିଲା ଆଉ ଏବେ ତାକୁ ତା ଜୀବନର ସାଥୀ ବି ମିଳିଯାଇଥିଲା। ଏଇ ସାନ ଛୁଆଟା ପିଲାବେଳୁ ସାପ ସହିତ ହିଁ ଖେଳୁଥିଲା। ନାଇଁ ମୁନା, ଏମିତି ନାଇଁ। ସାପଙ୍କୁ ଏମିତି ଧରନ୍ତିନି, ସେମାନେ ତତେ ଚୋଟ ମାରିଦେବେ। ନଥୁ ଛୁଆବେଳୁ ମୁନାକୁ ସାପମାନଙ୍କୁ ଧରିବା ଶିଖଉଥିଲା ଆଉ ଯେତେବେଳେ ମୁନା ବଡ଼ ହେଲା, ସିଏ ଗୋଟେ ପଲକରେ ବିଷାକ୍ତରୁ ବିଷାକ୍ତ ସାପ ଧରିବାକୁ ଲାଗିଲା। ଏଇ ଦେଖ ବାପା, ମୁଁ କୋବ୍ରା ଧରିଛି। ଏବେ ହେଲା ନା କଥା? ତୁ ପ୍ରମାଣ କରିଦେଲୁ କି ତୁ ମୋରି ହିଁ ପୁଅ। କିଛି ସନ୍ଦେହ ବାପା? ଏବେଠୁ ଆଖପାଖ ଗାଁରେ କିଛି ବି ସାପ ଆସି ଯାଉଥିଲା, ତାହେଲେ ସେମାନେ ମୁନାକୁ ହିଁ ଡାକିବାକୁ ଆସୁଥିଲେ। ଦାଦା, ମୁନା ଭାଇ ଅଛି କି? କଣ କାମ ଅଛି? ସେଇଠି ଆମ ଗାଁରେ ସାପ ଆସିଯାଇଛି, ତେଣୁ ତାକୁ ଧରିବାର ଅଛି। ଠିକ ଅଛି। ଆରେ ମୁନା, ଯାଅ ପୁଅ, ତତେ ଡାକୁଛନ୍ତି। ଠିକ ଅଛି ବାପା, ଏବେ ଗଲି ଆଉ ଆସିଲି। ଧୀରେ ଧୀରେ ନଥୁର ଶରୀର ଖରାପ ରହିବାକୁ ଲାଗିଲା। ମୁନା ବ୍ୟସ୍ତ ହେଉଥିଲା। ତାର ସବୁ କିଛି ନଥୁ ହିଁ ତ ଥିଲା। ବାପା, ମୁଁ ତମ ପାଇଁ ଔଷଧ ନେଇକି ଆସୁଛି। ରହିଯାଅ ପୁଅ, ମତେ ତତେ ଗୋଟେ ସତ କହିବାକୁ ଅଛି। ମୁଁ ଔଷଧ ନେଇକି ଆସିଯାଏ, ତାପରେ କହିବ। ନାଇଁ ପୁଅ, ତତେ ଏବେ ଶୁଣିବାକୁ ପଡ଼ିବ। ତୁମ ରକ୍ତର ନୁହଁ। ଆଜିଠୁ 20 ବର୍ଷ ପୂର୍ବେ ମୁଁ ପାହାଡ଼ ପାଖରେ ବସିଥିଲି। ସେତେବେଳେ ମତେ ତୋର କାନ୍ଦିବାର ସ୍ୱର ଶୁଭିଲା। ତୁ ସମୁଦ୍ରରେ ଭାସି ଏଇଠିକି ଆସିଥିଲୁ। କଣ? ସେଦିନ ମୁଁ ତୋର ମା ବାପାକୁ ଖୋଜିବା ପାଇଁ ବହୁତ ଚେଷ୍ଟା କରିଲି, ହେଲେ ସେମାନେ ମତେ ମିଳିଲେନି। ତେଣୁ ମୁଁ ମାନିନେଲି କି ବୋଧେ ସେମାନେ ବୁଡ଼ି ଯାଇଥିବେ ଆଉ ସେଇଥିପାଇଁ ମୁଁ ତତେ ମୋ ପୁଅ ପରି ପାଳିଛି। ତାହେଲେ କଣ ମୋର ମା ବାପା ଜୀବିତ ଥାଇପାରନ୍ତି? ବୋଧେ ହଁ, ଆଉ ବୋଧେ ନାଇଁ ମଧ୍ୟ। ହେଲେ ତତେ ସେମାନଙ୍କୁ ଖୋଜିବା ପାଇଁ ଥରେ ଚେଷ୍ଟା ତ କରିବା ଉଚିତ। ଠିକ ଅଛି ବାପା। ମୁନା, ତୋ ବାପାଙ୍କୁ କେବେ ଭୁଲିବୁନି। ଏଇ ଶେଷ ଶବ୍ଦ କହି ନଥୁ ନିଜ ପ୍ରାଣ ତ୍ୟାଗ କଲା। ବାପା! ନଥୁ ଯିବା ପୂର୍ବରୁ ମୁନା ବହୁତ ଦୁଃଖିତ ଥିଲା, ହେଲେ ତା ମୁଣ୍ଡରେ ନିଜର ଅସଲ ମା ବାପାଙ୍କୁ ଖୋଜିବାର ଆଗ୍ରହ ଥିଲା। କ'ଣ ମୋ ବାପା ମା ବଞ୍ଚିଥିବେ? ଯଦି ଥିବେ ତାହେଲେ କୋଉଠି ଥିବେ? ସେମାନେ ମରିଯାଇନାହାନ୍ତି ତ? ଆଉ ଯଦି ଜୀବିତ ଥିବେ ତାହେଲେ ମୋତେ ଥରେ ଚେଷ୍ଟା କରିବା ଉଚିତ। ଆଉ ଏଇ ଉଦ୍ଦେଶ୍ୟରେ ମୁନ୍ନା ଡଙ୍ଗା ନେଇ ବାହାରି ପଡ଼ିଲା ସେଇ ସମୁଦ୍ର ବୁଲିବାକୁ, ନିଜ ବାପା ମାଙ୍କୁ ଖୋଜିବା ପାଇଁ। ଆଜି 20 ବର୍ଷ ପରେ ସିଏ ପୁଣି ସେଇ ଜାଗାରେ ଥିଲା, ସମୁଦ୍ରର ମଝିରେ। ଆଉ ଠିକ୍ 20 ବର୍ଷ ପୂର୍ବ ପରି ଆଜି ବି ତା ସାମ୍ନାରେ ବଡ଼ ବଡ଼ ଢେଉ ଆସିଗଲା। ଆଉ ଏଥର ମଧ୍ୟ ଢେଉ ଗୁଡ଼ିକ ତା ଡଙ୍ଗାକୁ ଓଲଟେଇ ଦେଲେ। ବଞ୍ଚାଅ, ବଞ୍ଚାଅ! ମୁନ୍ନା ପହଁରିବାକୁ ଚେଷ୍ଟା କରୁଥିଲା, ହେଲେ ଗଭୀର ସମୁଦ୍ରରେ ସିଏ ପହଁରି ପାରୁନଥିଲା। ତା ସ୍ୱର ଶୁଣି ଗୋଟିଏ କେଉଟ ନିଜ ଡଙ୍ଗା ନେଇ ତା ପାଖକୁ ଆସିଲା। ବେହୋସ ଅବସ୍ଥାରେ ସିଏ ମୁନ୍ନାକୁ ନିଜ ଡଙ୍ଗାରେ ଟାଣି ଆଣିଲା ଆଉ ତାପରେ ତାକୁ ନିଜ ଘରକୁ ନେଇ ଆସିଲା। ସେଇଠି ବୈଦ ମୁନ୍ନାର ଚିକିତ୍ସା କଲା। ବହୁତ ଦିନ ଯାଏ ମୁନ୍ନା ବେହୋସ ଥିଲା। ଆଉ ଗୋଟେ ଦିନ ଗୋଟେ ସାପ ହରିର ଘର ଭିତରେ ପଶିଗଲା। ସାପ, ସାପ! ସାପର ଶବ୍ଦ ଶୁଣି ମୁନ୍ନାର ହୋଶ ଆସିଗଲା। ମୁନ୍ନା ସାଙ୍ଗେ ସାଙ୍ଗେ ସେଇ ସାପକୁ ଧରି ପକେଇଲା। ଆରେ ଭଗବାନ, ତତେ ସେ କାମୁଡ଼ି ପକେଇବ ପୁଅ! ତମେ ଡରନି ମା, ମୁଁ କେଉଟ, ଇଏ ମତେ କିଛି କରିବନି। ମୁନ୍ନା ସେଇ ସାପକୁ ଗୋଟେ ଡବାରେ ବନ୍ଦ କରିଦେଲା। ଆରେ ଭଗବାନ, ତୁ ତ ଆମ ଜୀବନ ବଞ୍ଚେଇ ଦେଲୁ। ଧନ୍ୟବାଦ ରେ ପୁଅ। ଆପଣଙ୍କୁ ମଧ୍ୟ ଧନ୍ୟବାଦ। ମତେ ତ ଲାଗୁଥିଲା ସେ ଢେଉରେ ମୁଁ ହିଁ ମରିଯିବି। ପୁଅ, ତୁ ତ କେଉଟ ନୁହଁ, ହେଲେ ତୁ ତ ଗଭୀର ସମୁଦ୍ରରେ କାହିଁକି ଯାଇଥିଲୁ? ମୋ ମା ବାପାକୁ ଖୋଜିବା ପାଇଁ। 20 ବର୍ଷ ପୂର୍ବେ ସମୁଦ୍ରରେ ସେମାନେ ମୋଠୁ ଅଲଗା ହେଇଯାଇଥିଲେ। ଜୟ! ପୁଅ, ତୁ ଆମରି ହିଁ ପୁଅ, ଆମ ଜୟ। 20 ବର୍ଷରୁ ଆମେ ତୋତେ ଖୋଜୁଛୁ। ମା, ବାପା, ଶେଷରେ ମୁଁ ତମ ମାନଙ୍କୁ ଖୋଜି ନେଇଗଲି। ମୁନ୍ନା ନିଜ ମା ବାପାଙ୍କୁ କୁଣ୍ଢେଇ ପକେଇଲା। ଯୋଉ ସମୁଦ୍ର ଜୟକୁ ତା ପରିବାରଠୁ ଅଲଗା କରିଥିଲା, ଆଜି ସେଇ ସମୁଦ୍ର ତାଙ୍କୁ ମିଶେଇ ଦେଲା। ଏହାକୁ ତ କୁହନ୍ତି ନିୟତିର ନିୟମ। ହଜି ଯାଇଥିବା ପୁଅକୁ ଶେଷରେ ତା ପରିବାର ମିଳିଗଲା। ଆಯ್ୟା! କିଛି ସମୟ ପୂର୍ବର କଥା। ଦକ୍ଷିଣ ଭାରତର ଗୋଟିଏ ଛୋଟିଆ ଗାଁରେ ସରସ୍ୱତୀ ନିଜର ପୁଅ ଚିନ୍ମୟ ସହିତ ରହୁଥିଲା। ସରସ୍ୱତୀଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇ କିଛି ସମୟ ବିତି ଯାଇଥିଲା। ସରସ୍ୱତୀ ଗାଁରେ କିଛି ଛୋଟମୋଟ କାମ କରି ନିଜର ଆଉ ନିଜର ପୁଅର ପାଳନ ପୋଷଣ କରୁଥିଲା। ଏବେ ଚିନ୍ମୟ ପ୍ରାୟ 15 ବର୍ଷର ହୋଇଯାଇଥିଲା। ମା, ମୁଁ ଗୋଟିଏ କାମ ଖୋଜି ନେଇଛି। କିପରି କାମ? କାଠ କାଟିବା କାମ। କିନ୍ତୁ ପୁଅ, ତା ପାଇଁ ତ ତତେ ଜଙ୍ଗଲକୁ ଯିବାକୁ ହେବ। ହଁ ମା। ସେଇଠି ବହୁତ ଜଙ୍ଗଲୀ ପଶୁ ମଧ୍ୟ ଥାଆନ୍ତି ପୁଅ। ଯଦି ତତେ କିଛି ହେଇଯିବ, ତେବେ ମୋର କଣ ହେବ? ମା, ଏମିତି କିଛି ବି ହେବନି, ଆପଣ ଚିନ୍ତା କରନ୍ତୁନି। ମୋ ସହିତ ଅନ୍ୟ ଲୋକମାନେ ବି ଜଙ୍ଗଲକୁ ଯିବେ। ଆଉ ଏଇ ଦେଖ, ମୋ ପାଖରେ କେତେ ବଡ଼ କୁରାଢ଼ୀ ଅଛି। କୌଣସି ଜଙ୍ଗଲୀ ପଶୁ ମୋ ପାଖକୁ ଆସି ବି ପାରିବନି। ନିଜର ଧ୍ୟାନ ରଖିବୁ। ହଁ ମା, ଆପଣ ଚିନ୍ତା କରନ୍ତୁନି। ଆଗାମୀ ଦିନ ଠାରୁ ଚିନ୍ମୟ ଅନ୍ୟ କାଠ କଟାଳି ସହିତ ଜଙ୍ଗଲକୁ କାଠ କାଟିବାକୁ ଗଲା। କାଠ କଟାଳି ମାନେ ତାକୁ କାଠ କାଟିବା ଶିଖାଇଲେ। ସେ ବି ଜଲ୍ଦି ଜଲ୍ଦି କାମ ଶିଖୁଥିଲା। ଏମିତି ବହୁତ ଦିନ ବିତିଗଲା। ବର୍ଷା ଋତୁରେ ଗୋଟିଏ ଦିନ ଚିନ୍ମୟ ଏକଲା ହିଁ ଜଙ୍ଗଲକୁ ଆସିଲା। ସେ କାଠ ଦେଖୁଥିଲା, କିନ୍ତୁ ସବୁ କାଠ ଗୁଡ଼ିକ ଓଦା ଥିଲା। ଏ ସବୁ ଗୁଡ଼ାକ ତ ଓଦା ଅଛି, ମୁଁ ଟିକେ ଆଗକୁ ଯାଇ ଦେଖିବି। ଚିନ୍ମୟ ଘନ ଜଙ୍ଗଲରେ ପହଞ୍ଚିଗଲା। ସେଇଠି ହଠାତ୍ ତାକୁ କାହାର କାନ୍ଦିବାର ସ୍ୱର ଶୁଣାଗଲା। ସେ ସେଇ ସ୍ୱରକୁ ଅନୁସରଣ କରି ଗୋଟିଏ ବୁଦା ପାଖକୁ ଯାଇ ପହଞ୍ଚିଲା। ସେଇଠି ସେ ଦେଖିଲା, ଗଛରେ ଗୋଟିଏ ଝିଅଟିଏ ଝୁଲି ରହିଥିଲା ଆଉ ସେ କାନ୍ଦୁଥିଲା। ଆରେ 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 ଆରେ, ତମେ ତମେ ଏଇଠି କେମିତି ଅଟକି ଗଲ? ଚିନ୍ମୟ ସେଇ ଝିଅଟିକୁ ଟାଣିଲା। ସେତେବେଳେ ଦେଖିଲା ତାର ପର ବି ଅଛି। ଆରେ, ଏଇ କଣ, ତମର ପର ଅଛି? ହଁ, ମୁଁ ହେଉଛି ପରୀ। ପ୍ରଥମ ଥର ପୃଥିବୀ ଲୋକକୁ ବୁଲିବାକୁ ଆସିଥିଲି। ରାତିର ଅନ୍ଧାରରେ ଗୋଟିଏ ସିଂହ ମୋ ପଛରେ ପଡ଼ିଥିଲା। ମୁଁ ଡରି ଯାଇ ସେଠାରୁ ଦୌଡ଼ିବାକୁ ଲାଗିଲି ଆଉ ଏ ପର୍ଯ୍ୟନ୍ତ ଆସିଗଲି। ଆଉ ସିଂହଠାରୁ ତ ବଞ୍ଚିଗଲି, କିନ୍ତୁ ସେବେଠାରୁ ମୁଁ ଏଠୁ ବାହାରି ହିଁ ପାରୁନି। ମୋର ପର ମଧ୍ୟ କ୍ଷତାକ୍ତ ହୋଇଯାଇଛି, ଦେଖ। ଚିନ୍ମୟ ନିଜ କୁରାଢ଼ୀ ଦ୍ୱାରା ସେହି ଦଉଡ଼ିକୁ କାଟିଦେଲା। ଆଉ ପରୀକୁ ମୁକ୍ତ କରିଦେଲା। ଧନ୍ୟବାଦ, ତମେ ମତେ ମୁକ୍ତ କରିଦେଲ। ତମକୁ ବହୁତ ବହୁତ ଧନ୍ୟବାଦ। ଏବେ ତୁମେ ମୋ ସହିତ ଘରକୁ ଚାଲ। ତମେ ଆହତ ଅଛ, ଏହି ଅବସ୍ଥାରେ ତମେ ଉଡ଼ି ବି ପାରିବନି। ଯଦି ତୁମେ ଏହି ଜଙ୍ଗଲରେ ରହିବ, ତେବେ କୌଣସି ଜଙ୍ଗଲୀ ପଶୁ ତମକୁ ଶିକାର କରିନେବ। ତମେ ମୋ ସହିତ ଚାଲ। ବୋଧହୁଏ ତମେ ଠିକ କଥା କହୁଛ। କିନ୍ତୁ ତମର ଏହି ପର, ଯଦି ମଣିଷମାନେ ଏହା ଦେଖିନେବେ ତେବେ? କିଏ ମଧ୍ୟ ଦେଖିପାରିବନି। ପରୀ କିଛି ଯାଦୁ କଲା ଆଉ ସେ ପରୀରୁ ଗୋଟିଏ ସାଧାରଣ ଝିଅରେ ପରିବର୍ତ୍ତନ ହୋଇଗଲା। ଏବେ ଚାଲ। ଚିନ୍ମୟ ପରୀକୁ ନିଜ ସହିତ ଆଉ ଘରକୁ ଯାଇ ସେ ମାଆକୁ ସବୁ କଥା କହିଲା। ମା, ପରୀକୁ ଠିକ ହେବା ପର୍ଯ୍ୟନ୍ତ ଆମକୁ ତାର ଯତ୍ନ ନେବାକୁ ପଡ଼ିବ। ହଁ ପୁଅ, ତୁ ବୈଦ୍ୟ ପାଖକୁ ଯାଇ ଔଷଧ ନେଇ ଆସେ। ନାହିଁ ନାହିଁ, ଔଷଧର ଆବଶ୍ୟକତା ନାହିଁ। ପରୀମାନେ ନିଜର ଶକ୍ତି ଦ୍ୱାରା ହିଁ ଠିକ ହୋଇଯାଆନ୍ତି। ବାସ୍ ଆମକୁ ଖାଇବା ଏବଂ ଆରାମ ଦରକାର ହୋଇଥାଏ ମା। ଠିକ ଅଛି ଝିଅ, ତମେ ଆରାମ କର। ମୁଁ ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଛି। ପରୀ ସେଇଠି ଶୋଇଗଲା। ଚିନ୍ମୟ ଆଉ ତାର ମା ଘରର ବାହାରକୁ ଆସିଲେ। ପରୀ ଆମର ହେଉଛି ଅତିଥି। ଆମକୁ ତାକୁ ଭଲ ଭଲ ଖାଇବା ଖୁଆଇବା ଉଚିତ। ହଁ ମା। ପୁଅ, ଆମ ପାଖରେ ପଇସା ବି ତ ନାହିଁ ନା, କିନ୍ତୁ ଏହି ତାଜା ସଜନା ଛୁଇଁ ଫଳିଛି। ଭାବିଥିଲି କିଛି ଦିନ ପରେ ତୋର ଜନ୍ମଦିନରେ ତିଆରି କରିବି, କିନ୍ତୁ ପରୀ ପାଇଁ ଏବେ ଏହା ହିଁ କରିଦେଉଛି। ହଁ ମା, ଯେମିତି ତୁମକୁ ଠିକ ଲାଗିବ। ଏଇ ଦୁଇଙ୍କର ସବୁ କଥାକୁ ପରୀ ଶୁଣିନେଲା। ସେମାନେ ସେଠାରୁ ଯିବା ପରେ ସେ ସଜନା ଗଛର ଫଳରେ ଯାଦୁ କରିଦେଲା। ସରସ୍ୱତୀ ମୁନିଗା ନେଇ ସ୍ୱାଦିଷ୍ଟ ସାମ୍ବାରୁ ତିଆରି କଲା ଆଉ ଭାତ ସହିତ ପରୀକୁ ଖାଇବାକୁ ଦେଲା। ବହୁତ ସ୍ୱାଦିଷ୍ଟ ଲାଗୁଛି। ହଁ, ଏଇ ସଜନା ଛୁଇଁ ଗଛ ମୁଁ ନିଜେ ଉତ୍ପନ୍ନ କରିଛି ନା। ମୁଁ ସବୁ ଜାଣିଛି ମା। ପରୀ ଭୋଜନ କଲା ଆଉ ତାର ଶକ୍ତି ପୁଣି ଥରେ ବଢିଗଲା। ତାପରେ ସେ ନିଜେ ହିଁ ନିଜର କ୍ଷତଗୁଡ଼ିକୁ ଠିକ କରିଦେଲା। ଏବେ ମୁଁ ବିଲକୁଲ ଠିକ ଅଛି। ଏବେ ମୁଁ ପରିଲୋକକୁ ଫେରି ପାରିବି ମା। ଆପଣ ଦୁହେଁ ମତେ ବହୁତ ସାହାଯ୍ୟ କଲେ, ଧନ୍ୟବାଦ। ଏହା ହେଉଛି ଆମର କର୍ତ୍ତବ୍ୟ ଝିଅ। ମା, ମୁଁ ଆପଣଙ୍କୁ କିଛି ଦେଇ ଯାଉଛି ମା, ଦୟାକରି ଏହାକୁ ସ୍ୱୀକାର କରିବେ। ଆପଣଙ୍କର ସଜନା ଛୁଇଁ ଗଛ ଯାଦୁର ଗଛ ହୋଇଯାଇଛି। ଆପଣ ଯେତେ ଥର ବି ସଜନା ଛୁଇଁର ଫଳ ବାହାର କରିବେ, ଏହା ସେତିକି ହିଁ ଫଳିବ। ଏବେ ଯେତିକି ଇଚ୍ଛା ସେତିକି ସାମ୍ବାର ତିଆରି କରି ଖାଆନ୍ତୁ। ଧନ୍ୟବାଦ ଚିନ୍ମୟ, ତମେ ବହୁତ ଭଲ। ପରୀ ଉଡ଼ିକରି ସେଠାରୁ ଚାଲିଗଲା। ସରସ୍ୱତୀ ଏବଂ ଚିନ୍ମୟ ବାହାରକୁ ଆସିଲେ। ସେମାନେ କିଛି ସଜନା ଛୁଇଁ ତୋଳିଲେ, କିନ୍ତୁ ସେଠାରେ ପୁଣି ଥରେ ନୂଆ ଫଳ ଆସିଗଲା। ଏହା ଦେଖି ଦୁହେଁ ଖୁସି ହୋଇଗଲେ। ଏବେ ତ ଆମେ ଯେବେ ଇଚ୍ଛା ସାମ୍ବର ତିଆରି କରିପାରିବା ଚିନ୍ମୟ। ମା, ଆମେ ସାମ୍ବାରୁ ତିଆରି କରି ବିକି ବି ପାରିବା। ହଁ। ଚିନ୍ମୟ ଏବଂ ସରସ୍ୱତୀ ବହୁତ ଗୁଡ଼ିଏ ସଜନା ଛୁଇଁ ତୋଳିଲେ ଆଉ ସେଥିରୁ ସେମାନେ ବହୁତ ଗୁଡ଼ିଏ ସାମ୍ବାରୁ ତିଆରି କଲେ ଆଉ ତା ସହିତ ଭାତ ମଧ୍ୟ ତିଆରି କଲେ। ମା, ମୁଁ ହିଁ ସାମ୍ବାରୁ ଭାତ ବିକି କରି ଆସୁଛି ମା। ସାମ୍ବାରୁ ଆଉ ଭାତର ଡାବା ନେଇ ଚିନ୍ମୟ ବଜାରରେ ପହଞ୍ଚିଲା। ଲୋକମାନେ ତାର ସାମ୍ବାର ଆଉ ଭାତ ଖାଆନ୍ତି ଆଉ ତାକୁ ପଇସା ବି ଦିଅନ୍ତି। ସେଇ ଦିନଠାରୁ ସରସ୍ୱତୀ ନୀତି ସଜନା ଛୁଇଁ ତୋଳି ସେଥିରେ ସାମ୍ବାରୁ ତିଆରି କରୁଥିଲେ। ଚିନ୍ମୟ ଏହି ସାମ୍ବାରୁ ଆଉ ଭାତ ନେଇ ବଜାରରେ ବିକ୍ରି କରୁଥିଲା। ଯାଦୁର ସଜନାରୁ ତିଆରି ସାମ୍ବାରୁ ଆଉ ଭାତ ଚିନ୍ମୟ ଏବଂ ସରସ୍ୱତୀଙ୍କ ଜୀବନ ଧାରଣର ସାଧନ ହୋଇଗଲା। ତାପରେ ସରସ୍ୱତୀ କାହା ଘରକୁ ବି କାମ କରିବାକୁ ଗଲା ନାହିଁ, ନା ଚିନ୍ମୟ କେବେ କାଠ କାଟିବାକୁ ଜଙ୍ଗଲକୁ ଗଲା। ଏବେ ସେମାନେ ସାମ୍ବାରୁ ଆଉ ଭାତ ବିକି ନିଜର ଜୀବନ ଯାପନ କରୁଥିଲେ।